ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି, ଏ ଭଗବାନ, ଏ କି ଅନର୍ଥ ହେଲା! ମଝି ନଦୀରେ ବୁଡ଼ିଗଲା ଛାତ୍ରଛାତ୍ରୀଙ୍କ ଡଙ୍ଗା, 21 ଜଣ ମୃତ୍ୟୁ। ଦର୍ଶକ ବନ୍ଧୁ, ଏହା ଗୋଟିଏ ସତ୍ୟ ଘଟଣା, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେରଳରେ ବଡ଼ ଧରଣର ନୌକା ଦୁର୍ଘଟଣାରେ ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ 21 ଜଣଙ୍କ ମୃତ୍ୟୁ ହୋଇଛି। କେରଳର ମଲାପୁରମ ତନ୍ତୁର ଏଭଳି ଘଟଣା ସାମ୍ନାକୁ ଆସିଛି। ମଲାପୁରମ ଏକ ସ୍କୁଲ ରେକରା ଛୁଟି ଅବସରରେ ପିଲାମାନଙ୍କୁ ନେଇ ହାଉସ୍ ବୋଟ୍ରେ ପିକନିକ୍ ଚାଲିଥିଲା। ତେବେ ହଠାତ୍ ଏ କିପରି ବୁଡ଼ିଲା, ତାହା ସନ୍ଦେହ ଉପୁଜୁଛି। ନୌକା ଦୁର୍ଘଟଣା ସମୟରେ ବୋଟରେ 40 ଜଣରୁ ଅଧିକ ଯାତ୍ରୀ ଥିଲେ। ଏବେ ବୋଟ୍ ତଳେ ଅନେକ ଚାପି ହୋଇ ରହିଥିବାର ଅନୁମାନ କରାଯାଇଛି। ପୋଲିସ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ଘଟିଥିବାର ଦେଖି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ମୃତଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରାଯାଇଛି। ମୃତକ ମଧ୍ୟରୁ ଅନେକ ସ୍କୁଲ ଛାତ୍ରଛାତ୍ରୀମାନେ ଥିଲେ ବୋଲି ଜଣାପଡ଼ିଛି। ଘଟଣା ପରେ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି କେରଳର ମୁଖ୍ୟମନ୍ତ୍ରୀ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଥିବା ମୃତଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ତେବେ ଏହି ବଡ଼ ନୌକା ଦୁର୍ଘଟଣାର କେରଳରୁ ସାମ୍ନାକୁ ଆସିଛି। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଡଙ୍ଗା ଓଲଟି ଯାଇ ସେଥିରେ 21 ଜଣଙ୍କର ମୃତ୍ୟୁ ଘଟିଛି। ଦର୍ଶକମାନେ ଏହି ଘଟଣା ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ସେଠାରେ ଅନେକ ଲୋକମାନେ ଉପସ୍ଥିତ ରହିଛନ୍ତି। ସେହି ଘଟଣାଟି ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ବହୁ ମାତ୍ରାରେ ଜଣଙ୍କ ମୋବାଇଲରୁ ଜଣଙ୍କ ମୋବାଇଲ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଏହି ଦୁଃଖଦାୟକ ଖବରଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।